ଭାରତରେ କରୋନା ସଂକ୍ରମଣ ଏବେ ତଳମୁହାଁ ଅଛି। ଦେଶରେ 13,058 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 231 ଦିନ ମଧ୍ୟରେ ସର୍ବନିମ୍ନ। ଗତ 24 ଘଣ୍ଟାରେ 64 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଭାରତରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 452,454 ଛୁଇଁଛି। ଏବେ ଆକ୍ଟିଭ କେସ୍ ସାରା ଦେଶରେ 1,83,000 ଅଧିକ ରହିଛି। 98,67,00,000 ଅଧିକ ଲୋକ ସାରା ଦେଶରେ କରୋନା ଟିକା ନେଇ ସାରିଲେଣି। ଚଳିତ ସପ୍ତାହରେ ଏହି ସଂଖ୍ୟା 100 କୋଟି ଛୁଇଁବ, ଯାହାକି ଦେଶ ପାଇଁ ଏକ ମାଇଲ୍ ଷ୍ଟୋନ୍ ହେବ।